ନମସ୍କାର, ଜୟ ଜଗନ୍ନାଥ। ତ ଏଇଟା ସକାଳୁ ମୁଁ ତାଙ୍କୁ ଫୋନ୍ କଲି, ଆଉ ଆଜି କ'ଣ ଛୁଆଙ୍କ ପାଇଁ ଆଇଁଷ ମାଂସ ଆଣିବ କି ନାହିଁ? ମୁଁ ତ ଖାଏନି, ସେମାନେ ଖାଆନ୍ତି। ତ ସେ ଗାଡ଼ି ନେଇକି ପଳାନ୍ତି ଅନ୍ଧାରୁ, ଟେମ୍ପୋ ନେଇକି। ତ କହିଲେ, ହଁ, ମୁଁ 10:30, 11ଟା ବେଳକୁ ଯିବି। ଆଉ କହିକି 11:30, 12ଟା ପାଖାପାଖି ଧରିକି ଆସିଲେ ମାଛ। ମୋତେ ତଳେ ଥାଇ କହୁଛନ୍ତି, ନା ନା, ମୁଁ ଆଜି ଯିବିନି ଆଉ ନେବିନି କିଛି ବୋଲି ମୋତେ କହିଲେ। ଦେଖିଲାକୁ ଆସିକି ଦେଲେ ଯେ ମୁଁ ତାଙ୍କୁ ସେୟା କହୁଛି, ତ ତୁମେ ତ ଆସୁନଥିଲ, ପୁଣି ଆସିଲ। ତାପରେ ହସିଦେଲେ। ତାପରେ ଏଇଟା ବିହନ ଆଣିଥିଲେ ମାଛରେ। ଆଜି ସେ ବି ମାଛ ବି ଖାଇପାରିଲେନି, କାହିଁକିନା ଗୋଟେ କାମ ଘର ଭୋଜି ଥିଲା ତ ତାଙ୍କ ଷ୍ଟାଣ୍ଡର, ତ ସେ ସେଠିକି ଗଲେ। ମୋତେ କହିଲେ। ମୁଁ କହିଲି, ବର୍ଷାରେ ମୁଁ ଯିବିନି, ତୁମେ ଯାଅ। ଛୁଆ ବି ସ୍କୁଲ ଯାଇଛି, ସେ ଆସିଲା ବେଳକୁ 2ଟା, 2:30 ହେଇଯାଉଛି। ତ ମୁଁ କହିଲି, ତୁମେ ଯାଅ। ତ ସେ ସେଠୁ ସେଠିକି ଯିବେ। ଏଠି ପିଲାମାନଙ୍କ ପାଇଁ ଆଣିଥିଲେ ମାଛ, ଆଉ ସେ ରାତିରେ ବି ଖାଇବେ। ତ ଏଠି ମାଛ ଭାଜି ଦେଇକି ତରକାରୀ କରିଦେଇଥିଲି, ଆଉ ବିହନ ଭାଜି ଦେଇକି ରଖିଦେଇଛି। ସେଇଟା ତରକାରୀ କଲେ ବି ଖାଇବେ, ଏମିତି ଚୁଛା ବି ଖାଇଦେବେ। ସେତେବେଳକୁ ପ୍ରବଳ ବର୍ଷା। ମୋ ପୁଅକୁ ଡାକ ଦେଲି, ତୁ ଦୌଡ଼ି ଯା, ବର୍ଷା ହେଲାଣି, ଧରିକି ଆସିବୁ। ମାନେ ସଡ଼ନ୍ ବର୍ଷା ହେଇଯାଉଛି। କପଡ଼ା ବି ଆଜି ବହୁତ ଗୁଡ଼ିଏ କାଚି ଦେଇଥିଲି। ତ ସେ ଧରିକି ପଳେଇ ଆସିଲା। ଆସିଛି କି ନାହିଁ, ସାଙ୍ଗେ ସାଙ୍ଗେ ବହୁତ ଜୋର ବର୍ଷା, ଘଡ଼ଘଡ଼ି ବିଜୁଳି ମାରିକି ବର୍ଷା, ଲାଇନ୍ କଟିଗଲା। ତ ଏଠି ସାନ ପୁଅ ଠିକ୍ ତା ଛୁଟି ବେଳକୁ ଆସିଯାଇଥିଲା, ବର୍ଷା ହେଇଯାଇଥିଲା। ତ ସାନ ପୁଅ ଏଠି ପଳେଇ ଆସିଥିଲା, ତାକୁ ଗାଧୋଇ ପାଧୋଇ ଖୁଆଇଦେଲି। ତାଙ୍କମାନଙ୍କୁ ଖାଇବା ଦେଇ ସାରିକି, ତା ବାବା ତ ଆସିବେନି, ତାପରେ ମୁଁ ସେଠୁ ଖାଇ ଦେଇଥିଲି।